नमस्कार अर्गस अपडेट को स्वागत करुछि मथुरे प्रथम हेडलाइंस आसंताकाली उपनिर्वाचन भोट गणति सकाळ 8:00 पोस्टल बालाट 8:30 ईवीएम गणति कोविड नियम पालन सह एवं भोट गणति मुख्य निर्वाचन कमिशनर को सूचना भोट गणति केन्द्र रे सुरक्षा कड़ाकड़ी ଓଡ଼ିଶାରେ ସ୍ଥାପନ ହେଉ ଆଉ ପାଞ୍ଚ ବିମାନ ବନ୍ଦର କେନ୍ଦ୍ର ବେସାମରିକ ବିମାନ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖିଲେ ତିନିଟି ସାମାଜିକ ସଂଗଠନ ରାଜ୍ୟପାଳଙ୍କ ମାଧ୍ୟମରେ ପତ୍ର ଲେଖି ଏୟାରପୋର୍ଟ ସ୍ଥାପନ ପାଇଁ ନିବେଦନ SRCଙ୍କ ଗାଇଡ୍ଲାଇନ୍ ଅନୁଯାୟୀ କଟକରେ ହେବ କାଳୀପୂଜା ସୁରକ୍ଷା ପାଇଁ ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ସହ 50 ଅଫିସର ବିଭିନ୍ନ ସ୍ଥାନରେ ରହିବ ହେଡ୍ପୋଷ୍ଟ 11ଟି ଅସ୍ଥାୟୀ ପୋଖରୀରେ ବିସର୍ଜନ ପାଇଁ ବ୍ୟବସ୍ଥା ପୁରୀରେ ବଢୁଛି ଧଳାଜହର କାରବାର 257 ଗ୍ରାମର ବ୍ରାଉନ୍ ସୁଗାର ଜବତ କଲା କୁମ୍ଭାରପଡ଼ା ପୋଲିସ ଜଣେ ଦମ୍ପତିଙ୍କ ସମେତ ପାଞ୍ଚ ଗିରଫ ସେପଟେ ପୁରୀ ଜିଲ୍ଲା ସୋମନାଥପୁର ଛକରୁ 298 ଗ୍ରାମ ବ୍ରାଉନ୍ ସୁଗାର ଜବତ ଘଟଣାରେ ଛଗ୍ର କଂଗ୍ରେସର ଖ୍ୟାତି ବଚାଉ ଯାତ୍ରା ଭୁବନେଶ୍ୱରରୁ କଟକ ଅଭିମୁଖେ ଟ୍ରାକ୍ଟରରେ ଚେଲା କୁମାରଙ୍କ ସମେତ କଂଗ୍ରେସର ନେତାଙ୍କ ଯାତ୍ରା ସେପଟେ ଘେରିଲେ ବିରୋଧୀ ବିଜେପି କହିଲା ଦେଶବାସୀ ଜାଣିଲେନି କଂଗ୍ରେସର ମିଛ ପ୍ରତିବାଦ ନିଆଁରେ ପୋଡ଼ି ହୋଇ ତିନି ଓଏସ୍ଏଫ୍ ଯବାନ ଗୁରୁତର ଭଦ୍ରକ ଜିଲ୍ଲା ପୁରୁଣା ବଜାର ଅଞ୍ଚଳରେ ଅଘଟଣ ଶୋଇଥିବା ବେଳେ ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ ଗୁରୁତର ଯବାନଙ୍କୁ ମେଡିକାଲରେ ଭର୍ତ୍ତି ଏବଂ ରାଜ୍ୟରେ ପୁଣି 16 ମୁଠା ନେଲା ମହାମାରୀ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1441କୁ ବୃଦ୍ଧି ଆଜି 1219 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ କ୍ୱାରେଣ୍ଟାଇନ୍ରୁ 708 ଲୋକାଲ କେସ୍ 511 ବାଲେଶ୍ୱରରୁ ସର୍ବାଧିକ 107 ପଜିଟିଭ ଚିହ୍ନଟ ଆଜି ସମ୍ପୂର୍ଣ୍ଣ ଖବରକୁ ଆସନ୍ତାକାଲି ଉପନିର୍ବାଚନ ଭୋଟ ଗଣତି ସକାଳ 8:00 ଆରମ୍ଭ ହେବ ଭୋଟ ଗଣନା ପ୍ରଥମେ ପୋଷ୍ଟାଲ ବାଲାଟ ଗଣନା କରାଯିବ ଏହାପରେ 8:30ରେ ଇଭିଏମ୍ ଗଣତି କରାଯିବ ଏନେଇ ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ କୁମାର ଲୋହାନି ସୂଚନା ଦେଇଛନ୍ତି ଗଣତି କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି କୋଭିଡ୍ କଟକଣାକୁ ନେଇ ପ୍ରତି ହଲ୍ରେ ଟେବୁଲ୍ ସଂଖ୍ୟା ହ୍ରାସ କରାଯାଇଛି ଦୁଇଟି ହଲ୍ରେ 7ଟି ଲେଖାଏଁ ମୋଟ 14ଟି ଗଣତି ଟେବୁଲ୍ ରଖାଯାଇଛି ତୃତୀୟ ହଲ୍ରେ ପୋଷ୍ଟାଲ ବାଲାଟ ଗଣତି କରାଯିବ 110 ଅଧିକାରୀ 57 ମାଇକ୍ରୋ ଅବ୍ଜର୍ଭର ସ୍ଥିତି ଉପରେ ନଜର ରଖିବେ ରେଜଲ୍ଟ ପ୍ରଦର୍ଶନ ପାଇଁ କାଉଣ୍ଟିଂ ହଲ୍ରେ କ୍ୟାମେରା ଡିସ୍ପ୍ଲେ ବ୍ୟବସ୍ଥା କରାଯାଇଛି ଇଭିଏମ୍ରୁ ଭୋଟ୍ ଗଣତି ପରେ ଭିଭିପାଟ୍ ଗଣତି ବ୍ୟବସ୍ଥା ମଧ୍ୟ କରାଯାଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି ପାଞ୍ଚଟି ବୁଥ୍ର ଭିଭିପାଟ୍ ସ୍ଲିପ୍ ଗଣତି କରାଯିବ ଭୋଟ୍ ଗଣତି କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଚଳିତ ଥର ବୁଥ୍ ସଂଖ୍ୟା ବଢ଼ିଥିବାରୁ ଗଣତି ସରିବାକୁ ଅଧିକ ସମୟ ଲାଗିପାରେ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆକଳନ କରିଛନ୍ତି ବାଲେଶ୍ୱର ସଦର ଏବଂ ତିର୍ତୋଲ ଉପନିର୍ବାଚନର ମତଗଣନା କାର୍ଯ୍ୟ ହେବ ମତଗଣନା ପାଇଁ ଯେ ଯେ ପ୍ରସ୍ତୁତି କରିବା କଥା ସବୁ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ତରଫରୁ ହୋଇସାରିଛି କାଉଣ୍ଟିଂ 8:00 ବେଳେ ଆରମ୍ଭ ହେବ କାଉଣ୍ଟିଂ ଆରେଞ୍ଜମେଣ୍ଟ କଲେକ୍ଟ୍ରେଟ୍ କ୍ୟାମ୍ପସ୍ ବାଲେଶ୍ୱରରେ ବାଲେଶ୍ୱର ସଦର ପାଇଁ ଏବଂ SBM କଲେଜ ଜଗତସିଂହପୁରରେ 38 ତିର୍ତୋଲ ଆସେମ୍ବ୍ଲି କନ୍ଷ୍ଟିଚୁଏନ୍ସି ପାଇଁ ହୋଇଛି ଯେହେତୁ କୋଭିଡ଼ ସିଚୁଏସନ୍ ଅଛି କୋଭିଡ଼ ସିଚୁଏସନ୍ର କେତେଟା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କାଉଣ୍ଟିଂ ସେଫ୍ଲି କରିବା ପାଇଁ ଆସନ୍ତାକାଲି ତିର୍ତୋଲ ଉପନିର୍ବାଚନ ଭୋଟ୍ ଗଣତି ଜଗତସିଂହପୁରସ୍ଥିତ SBM କଲେଜରେ ଭୋଟ୍ ଗଣତି କାର୍ଯ୍ୟ କରାଯିବାକୁ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି SBM କଲେଜ ଷ୍ଟ୍ରଙ୍ଗରୁମ୍ ଥିବା 373 ବୁଥ୍ର ସମସ୍ତ ଇଭିଏମ୍କୁ ସିଲ୍ କରାଯାଇ କଡ଼ା ସୁରକ୍ଷା ଭିତରେ ରଖାଯାଇଥିବାବେଳେ ଆସନ୍ତାକାଲି ସକାଳ 8:00ରେ ଇଭିଏମ୍ଗୁଡ଼ିକୁ ଷ୍ଟ୍ରଙ୍ଗରୁମ୍ରୁ ବାହାର କରାଯାଇ ଗଣତି କରାଯିବ ଏହି ଭୋଟ୍ ଗଣତି କାର୍ଯ୍ୟ ପାଇଁ ଦୁଇଟି ହଲ୍ରେ 14ଟି ଟେବୁଲ୍ର ବ୍ୟବସ୍ଥା କରାଯାଇଛି ପୋଷ୍ଟାଲ ବାଲାଟ ଗଣତି ପାଇଁ ଗୋଟିଏ ହଲ୍ରେ ବ୍ୟବସ୍ଥା କରାଯାଇଛି ଏହି ଗଣତି ପାଇଁ 22 ଜଣ କାଉଣ୍ଟିଂ ସୁପରଭାଇଜର 25 ଜଣ ମାଇକ୍ରୋ ଅବ୍ଜର୍ଭର ନିଯୁକ୍ତ କରାଯାଇଛି ଆସନ୍ତାକାଲି ଯେଉଁ ଭୋଟ୍ ଗଣତି ହେବ ତିର୍ତୋଲ ଉପନିର୍ବାଚନ ପାଇଁ ତା ପାଇଁ SBM କଲେଜରେ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି ଆପଣ ଜାଣିଛନ୍ତି ଆମର 2ଟି କାଉଣ୍ଟିଂ ହଲ୍ ତା ପାଇଁ ନିର୍ଦ୍ଧାରିତ କରାଯାଇଛି ଯେଉଁଥିରେ କି 7ଟା ଲେଖାଏଁ ଟେବୁଲ୍ର ବନ୍ଦୋବସ୍ତ କରାଯାଇଛି ଏବଂ ଗୋଟିଏ ତୃତୀୟ ଗୋଟିଏ ହଲ୍ କରାଯାଇଛି ଯେଉଁଥିରେ କେବଳ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂ କରାଯିବ ସର୍ବମୋଟ ରିଜର୍ଭ ମିଶାଇକି ପ୍ରାୟ 62 ଜଣ ଆମେ କର୍ମଚାରୀକୁ ନିଯୁକ୍ତ କରିଛୁ ଭୋଟ୍ ଗଣତି ପାଇଁ ତା ସହିତ ଅନ୍ୟାନ୍ୟ ପ୍ରାୟ 80 ଜଣ ଅନ୍ୟାନ୍ୟ କର୍ମଚାରୀ ଅଛନ୍ତି ଯେଉଁମାନେ କି ସେ ଭୋଟ୍ ଗଣତି ବେଳେ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ସହାୟତା ପ୍ରଦାନ କରିବେ
ସେପଟେ ରାତି ପାହିଲେ ବାଲେଶ୍ୱର ସଦର ଉପନିର୍ବାଚନର ଆରମ୍ଭ ହେବ ଭୋଟ ଗଣତି। ସେଥିପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଓ ନେତାଙ୍କ ମନରେ ଦେଖାଦେଇଛି ଉତ୍କଣ୍ଠା। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ବିଜୟ ନେଇ ଦୃଢ଼ ଆଶାବାଦୀ ଥିବାବେଳେ ବିଜେପି ପ୍ରାର୍ଥୀ ମାନସ ଦତ୍ତ ଜିତିବା ନେଇ ଦମ୍ଭକ୍ତି ପ୍ରକାଶ କରିଛନ୍ତି। ଏବଂ ସେଭଳି କଂଗ୍ରେସ ପ୍ରାର୍ଥିନୀ ମମତା କୁଣ୍ଡୁ ଫଳ ପ୍ରକାଶ ପୂର୍ବରୁ ଏକ ପ୍ରକାର ନିଜ ପରାଜୟକୁ ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଶାସକ ଦଳ ଏହି ଉପନିର୍ବାଚନରେ ଯେଉଁଭଳି ସରକାରୀ କଳ ବଳ ଓ ଅର୍ଥବଳକୁ ବିନିଯୋଗ କରିଛି ତାଙ୍କର ବିଜୟ ସୁନିଶ୍ଚିତ। 20-22 ଘଣ୍ଟା ଭିତରେ ଆପଣଙ୍କୁ ଭୋଟିଂ କାଉଣ୍ଟିଂ ଆରମ୍ଭ ହେବ। ନିଶ୍ଚୟ ଭାବେ ଆମ ଭିତରେ ଉଦ୍ବେଗ ଅଛି, ସମସ୍ତଙ୍କ କର୍ମୀ ମଧ୍ୟରେ ଉତ୍ସାହ ଅଛି ଏବଂ ଯେଉଁ ପ୍ରକାର ପରିବେଶ ଲକ୍ଷିତ ହେଉଛି ଜନମତ ବିଜୁ ଜନତା ଦଳ ସପକ୍ଷରେ ଅଛି, କର୍ମୀମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଅଛି ତାହା ନିଶ୍ଚିତ ଭାବେ ସୂଚାଉଛି ଯେ ଗାଁରେ ପଞ୍ଚାୟତରେ ମ୍ୟୁନିସିପାଲିଟି ଏରିଆରେ ଯେଉଁ ପ୍ରକାରର ପ୍ରଭାବ ବିଜୁ ଜନତା ଦଳ ସୃଷ୍ଟି କରିଛି, ଭୋଟ ସୁନିଶ୍ଚିତ ବିଜୁ ଜନତା ଦଳ ସପକ୍ଷରେ ଅଛି। ଡେଫିନେଟଲି ଆଶଙ୍କା ତ ରହିବ, ମନ ଭିତରେ ଉଦ୍ବେଗ ରହିବ, କିନ୍ତୁ ଯେଉଁ ପ୍ରକାର ଆଶା ଭରସା ଲୋକମାନେ ଦେଇଛନ୍ତି, ଇଲେକ୍ସନ୍ ଭୋଟିଂ ସରିଲା ପରେ ବିଭିନ୍ନ ଜାଗାକୁ ଯାଇଥିଲୁ ଏବଂ ଲୋକମାନଙ୍କ ପ୍ରତି ଯେଉଁ ଆଶ୍ୱାସନା ଆମମାନଙ୍କୁ ଦେଇଛନ୍ତି ଯେ ବିଜୟ ନିଶ୍ଚିତ ବିଜୁ ଜନତା ଦଳର ହେବ ଏବଂ ଭଲ ବିଜୟ ହେବ। ମୁଁ ଜାଣିଥିଲି କି ମାଇନୋରିଟି ଭୋଟ୍ ମୁଁ 70% ପାଇବି ବୋଲି, ଆଉ 30% ସେଇଟା ବଣ୍ଟା ହୋଇଯିବ ବିଜେଡ଼ି ଆଉ ବିଜେପି ମଧ୍ୟରେ। କିନ୍ତୁ ସେଇଦିନ ଯେଭଳି ଭାବେ ହେଲା ସେଥିରୁ ଜାଣିପାରିଲି କି ମାଇନୋରିଟି ଭୋଟ୍ଟା ଯେହେତୁ ମୋ ଭୋଟ୍ଟା ଥିଲା, କଂଗ୍ରେସର ଭୋଟ୍ଟା ଥିଲା, ସେଇଟା ବିଜେଡ଼ିକୁ ପୁରା ପଳେଇଛି। ସେଥିପାଇଁ ବିଜେପିର ତା ତ ଭୋଟ୍ ସେୟାର କନ୍ଷ୍ଟାଣ୍ଟ ରହିଲା, ଆଉ ବିଜେଡ଼ି ନମ୍ବର ୱାନ୍କୁ ପଳେଇଲା, ମୁଁ ନମ୍ବର 3କୁ ପଳେଇଲି। ସେଥିପାଇଁ ଦୁଃଖିତ ନୁହଁ, କିନ୍ତୁ ଲୋକମାନଙ୍କୁ କହି ରଖିବାକୁ ଚାହେଁ କି ଆପଣମାନଙ୍କ ଗହଣରେ ଏଥର ସରକାର କାମ କରିବା ପାଇଁ ବାଧ୍ୟ, କାରଣ ମୁଁ ଲୋକମାନଙ୍କ ଗହଣରେ ରହିକି କାମ କରିବି। ଲୋକମାନଙ୍କୁ ଯଦି ତାଙ୍କର ଯେଉଁଟା ଅଧିକାରରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ, ଏବେ ମଧ୍ୟ ସେ ବିଜେଡ଼ିର ଯିଏ ଜିତିବେ ସେ ଯଦି ନ କରିବେ ତ ମୁଁ ଲୋକମାନଙ୍କୁ ନେଇକି ଆନ୍ଦୋଳନ କରିବି। ପୁରୀ କାକଟପୁର ସୁନାରୀ ବସ୍ତି ଗ୍ରାମର ରାଜୁ ସ୍ୱାଇଁଙ୍କ ଘରୁ 1000 ଲିଟର କିରୋସିନ ଜବତ କରିଛି କାକଟପୁର ପୋଲିସ। କିରୋସିନକୁ ଜବତ କରିବା ସହ ଘଟଣାରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ସାଧାରଣ ଲୋକଙ୍କ କିରୋସିନ ହଡପ କରି ଡିଲର ଅସାଧୁ ଉପାୟରେ ବିକ୍ରି କରିଥିବା ସନ୍ଦେହ କରାଯାଉଛି। କିଛି ଦିନ ତଳେ କିରୋସିନ ଘୋଟାଲା ସାରା ଓଡ଼ିଶାକୁ ଦୋହଲାଇ ଦେଇଥିଲା। ପିଡିଏସ୍ ଡିଲରମାନେ ହିତାଧିକାରୀଙ୍କୁ ଅଧିକ ଦାମରେ ସରକାରୀ ଧାର୍ଯ୍ୟଠାରୁ କମ୍ କିରୋସିନ ଦେଇ ଠକେଇ କରୁଥିଲେ, ଆଉ ଏବେ ପୁଣି ଥରେ ବଡ଼ ଧରଣର କିରୋସିନ ଘୋଟାଲା କାକଟପୁର ଅଞ୍ଚଳରେ ଜାରି ରହିଥିବା ଅନୁମାନ କରାଯାଉଛି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀ କାକଟପୁର ଆମ ପ୍ରତିନିଧି ଆଦିତ୍ୟ ପ୍ରସାଦ ରାଉତ ଯୋଡ଼ି ରହିଛନ୍ତି। ଆଦିତ୍ୟ, ବର୍ତ୍ତମାନ କିଛି ଦିନ ପରେ, କିଛି ଦିନର ବିରତି ପରେ ଆମେ କହିପାରିବା ପୁଣି ଥରେ କିରୋସିନ ଘୋଟାଲା କଥା ସାମ୍ନାକୁ ଆସିଛି ଏବଂ ଇଏ ହେଉଛି କାକଟପୁର ଅଞ୍ଚଳରେ କିଛି ଅସାଧୁ ଯେଉଁମାନେ ରହିଛନ୍ତି ଡିଲରମାନେ, ସେମାନେ ସାଧାରଣ ଜନତାଙ୍କର କିରୋସିନକୁ କିଭଳି ହଡପ କରୁଛନ୍ତି ତାହା ବର୍ତ୍ତମାନ ସମୟରେ କାକଟପୁର ଅଞ୍ଚଳରୁ ସାମ୍ନାକୁ ଆସୁଛି। ତ ପ୍ରଥମେ ଜାଣିବାକୁ ଚାହିଁବୁ ସମ୍ପୂର୍ଣ୍ଣ ଘଟଣାକ୍ରମ କ'ଣ ରହିଥିଲା ଏବଂ ପୋଲିସର ତନାଘନା କେତେ ଦୂର ଆଗେଇଛି। କିରୋସିନ ଘୋଟାଲାଟା କାକଟପୁର ଅସ୍ତରଙ୍ଗ କିମ୍ବା ଗୋପ ପାଇଁ କୌଣସି ନୂଆ କଥା ହେଉ ନାହିଁ। କିଛି ଦିନ ପୂର୍ବରୁ ଆମେ ମଧ୍ୟ ଏହାକୁ ବାରମ୍ବାର ଖବର ପ୍ରସାରଣ କରିଥିଲୁ କି ତାଳଦାର ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତରେ କିଭଳି ଭାବରେ କିରୋସିନ ଘୋଟାଲା କରାଯାଇଥିଲା, ଯାହାକୁ ନେଇ ଆମେ ବାରମ୍ବାର ଖବର ପ୍ରସାରଣ କରିବା ପରେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇନଥିଲା, ଯାହାର ଆଜି ମଧ୍ୟ ଆଜି ସକାଳୁ ଏକ ସଫଳତା ମିଳିଛି କାକଟପୁର ପୋଲିସ ଏଥିରେ କି ରାଜୁ ସ୍ୱାଇଁ ଅଛନ୍ତି କାକଟପୁର ବ୍ଲକ ଜଳସରପଡ଼ା ଗ୍ରାମ ପଞ୍ଚାୟତର ରାଜୁ ସ୍ୱାଇଁ ସୁନାରବସ୍ତ ଗ୍ରାମର, ତାଙ୍କ ଘରୁ ଆଜି 1000 ଲିଟର କିରୋସିନ ମିଳିଛି କାକଟପୁର ପୋଲିସରେ, ଯାହା ଏକ ସଫଳତା। ଯାହା ଏ ଯୋଉ କିରୋସିନ ମିଳିବା ଦ୍ୱାରା ସାଧାରଣ ଲୋକମାନଙ୍କର ଯୋଉ କିରୋସିନ ହଡପ କରାଯାଇଥିଲା ତାର ଏକ ସୁତାଖ୍ୟ ପୋଲିସ ପାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଦିତ୍ୟ, ଜାଣିବାକୁ ଚାହିଁବୁ ଯେହେତୁ ଇଏ ହେଉଛି ସାଧାରଣ ଲୋକଙ୍କର ହକ୍, ଇଏ ହେଉଛି ସାଧାରଣ ଲୋକଙ୍କ କିରୋସିନକୁ ହଡପ କରି ଡିଲର ମାନେ ଅସାଧୁ ଉପାୟରେ ବିକ୍ରି କରୁଛନ୍ତି, ତ କାହିଁକି ପ୍ରଶାସନ ପକ୍ଷରୁ କାହିଁକି ଚୁପ୍ ରହୁଛନ୍ତି, ଅର୍ଥାତ୍ ଏଠାକାର କାକଟପୁର ପ୍ରଶାସନ କ'ଣ ପାଇଁ ଚୁପ୍ ରହିଛି? ପ୍ରଶାସନ ଗୋଚରରେ ଚାଲିଛି ଯାହା ଆମେ ପ୍ରମାଣ କରିଛୁ, କାରଣ ପ୍ରଶାସନ ଗୋଚରରେ ଯଦି ଚାଲୁ ନଥାନ୍ତା ବାରମ୍ବାର ଅଭିଯୋଗ ପରେ ପ୍ରଶାସନ କାହିଁକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ପୁରୀ କାକଟପୁରରୁ ଆମ ପ୍ରତିନିଧି ଆଦିତ୍ୟ ପ୍ରସାଦ ରାଉତ ଆମ ସହିତ ଯୋଡ଼ି ରହିଥିଲେ। କେଉଁଠି ନା କେଉଁଠି ପୁଣି ଥରେ ସାମ୍ନାକୁ ଆସିଛି କିରୋସିନ ଘୋଟାଲା କଥା ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ସମୟରେ କାକଟପୁର ଅଞ୍ଚଳରୁ ସାମ୍ନାକୁ ଆସିଥିବା ବେଳେ ପାଖାପାଖି ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଆସିବ ପରବର୍ତ୍ତୀ ଖବରକୁ ଚାଷୀଙ୍କ ହକ୍ ପାଇଁ କଂଗ୍ରେସ ଦେଶବ୍ୟାପୀ ଲଢ଼େଇ। ଏହି କ୍ରମରେ ଆଜି ଭୁବନେଶ୍ୱର କଟକ ପର୍ଯ୍ୟନ୍ତ ଏକ ଟ୍ରାକ୍ଟରରେ ରାଲି ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରାରେ କଂଗ୍ରେସର ଓଡ଼ିଶା ପ୍ରଭାରୀ ଡକ୍ଟର ଏଚ୍ ଲା କୁମାର ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରା ଭୁବନେଶ୍ୱର କଂଗ୍ରେସ ଭବନଠାରୁ କଟକ କଂଗ୍ରେସ ଭବନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ନେଇ ସୂଚନା ରହିଥିଲା, ମାତ୍ର ଏହା ଅଧରୁ ଅଟକ ରଖାଯାଇଛି। ସେପଟେ ରାଲି ସରିବା ପରେ ପ୍ରେସମିଟ୍ କରିଛନ୍ତି ଚେଲା କୁମାର। ସେ କହିଛନ୍ତି, ଆମେ ସବୁ ସମୟରେ କୃଷକଙ୍କ ପାଇଁ ରହିଛୁ, କୃଷକଙ୍କ ସବୁ ସମସ୍ୟାରେ ଆମେ ସହଯୋଗ କରିଆସୁଛେ। ରାଜ୍ୟର ଅନେକ ଜଳ ପ୍ରକଳ୍ପ କଂଗ୍ରେସ ଶାସନରେ ହୋଇଥିଲା ବୋଲି ଚେଲା କୁମାର କହିଛନ୍ତି। ସେପଟେ କଂଗ୍ରେସର ଆନ୍ଦୋଳନ ଉପରେ ପ୍ରତିକ୍ରିୟା ରଖିଛି ଉଭୟ ବିଜେପି ଓ କଂଗ୍ରେସ। ତେବେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କଂଗ୍ରେସର ମିଛ ପ୍ରତିବାଦକୁ ଦେଶବାସୀ ଜାଣିଲେଣି। କଣ୍ଟ୍ରାକ୍ଟ ଫାର୍ମିଙ୍ଗ ନାଁରେ କଂଗ୍ରେସ ଚାଷୀଙ୍କ ପାଖରେ ମିଛ ପହଞ୍ଚାଉଛି। ସର୍ବଭାରତୀୟ ସ୍ତରରେ କଂଗ୍ରେସ ଗୋଟିଏ ମିଛ ପଛରେ ଦୌଡ଼ୁଛି ଏବଂ ସର୍ବଭାରତୀୟ ସ୍ତରରେ ବିଭିନ୍ନ ରାଜ୍ୟରେ ପ୍ରତ୍ୟାଖ୍ୟାନ ବି କରିସାରିଲେଣି ଚାଷୀମାନେ ଏ କଥାକୁ, ଯେ କଂଗ୍ରେସ ଯେଉଁ ମୁଦ୍ଦା ନେଇକି ଆନ୍ଦୋଳନ କରୁଛି ସେ ମୁଦ୍ଦା ବାସ୍ତବରେ ଠିକ୍ ମୁଦ୍ଦା ନୁହେଁ। ମିଛରେ ଲୋକଙ୍କୁ କଣ୍ଟ୍ରାକ୍ଟ ଫାର୍ମିଂର କଥା ଭୟ ଦେଖାଇକି ଖାଲି ମଲ୍ଟିନ୍ୟାସନାଲ୍ ଆସିଯିବେ, ଏ ଆସିଯିବେ, ସେ ଆସିଯିବେ କହିକି ମିଛ କଥା କହିକି କେତେଦିନ କଂଗ୍ରେସ ଦଳ ଏ ମିଛର ଅବତାରଣା କରି ଚାଲିବ ସେଇଟା ଗୋଟେ ସ୍ପଷ୍ଟ ଚିତ୍ର ତା'ର ଲୋକ ପାଇବା ଆରମ୍ଭ କରିସାରିଛନ୍ତି। ମୁଁ ଭାବୁଛି ତେଣୁକରି ସେମାନେ ଆନ୍ଦୋଳନ କରିବାରେ ମନା ନାହିଁ, ଆନ୍ଦୋଳନ କରିବାକୁ ପୁରା ସ୍ୱାଧୀନତା ଅଛି, ଗଣତନ୍ତ୍ର ବ୍ୟବସ୍ଥାରେ ପୁରା ସ୍ୱାଧୀନତା ଅଛି ତାଙ୍କ ପାଇଁ, କିନ୍ତୁ ଏଇ ଯେଉଁ କାରଣକୁ ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି ଏଥିରେ ଚାଷୀ ସମାଜ ତାଙ୍କ ସାଙ୍ଗରେ ନାହିଁ ଏବଂ ସ୍ପଷ୍ଟ ଭାବରେ କଂଗ୍ରେସର କର୍ମୀଙ୍କୁ ନେଇକି ଆନ୍ଦୋଳନ କରୁଛନ୍ତି ଏବଂ ସେ ଆନ୍ଦୋଳନର କିଛି ଫଳାଫଳ କି ସେ ଆନ୍ଦୋଳନର କୌଣସି ପ୍ରଭାବ ନିଶ୍ଚିତ ଭାବରେ କୌଣସି ଜାଗାରେ ପ୍ରଦର୍ଶିତ ହେବ ନାହିଁ କି ଦେଖାଯିବ ନାହିଁ। ଚାଷୀ ଆଇନକୁ ଆକ୍ଟ ଯେତେବେଳେ ପାର୍ଲାମେଣ୍ଟରେ ପାରିତ ହୋଇଗଲା, କଂଗ୍ରେସ ବିରୋଧ ଥିଲା, କ'ଣ ବିରୋଧ କଲେ? ଖାଲି ଟକ୍ ଡାଉଟ୍ ହୋଇଗଲା, କାରଣ ସେଠି ସଂଖ୍ୟାଗରିଷ୍ଠତା ମତ ଅଛି। ତେଣୁ ବିଜେଡ଼ି ତା'ର ଯେଉଁ ମାନେ ଆଶଙ୍କା ଅଛି ଚାଷୀମାନେ ଯେଉଁ ସୁବିଧା ପାଇବେନି, ମଲ୍ଟିନ୍ୟାସନାଲ୍ଙ୍କ ହାତକୁ କଣ୍ଟ୍ରୋଲଟା ଚାଲିଗଲେ ଆମ ଯେଉଁମାନେ କ୍ଷୁଦ୍ର ଚାଷୀ, ଯେଉଁମାନେ ନାମମାତ୍ର ଚାଷୀ, ଯେଉଁମାନେ MSP ଉପରେ ନିର୍ଭର କରନ୍ତି, ଏ ବିଷୟରେ ତାଙ୍କ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଚାଷୀଙ୍କ ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ତା'ର ଯଦିଓ ବିଲ୍ ଯାଇଛି, ତା'ର ଗାଇଡ଼ଲାଇନ୍, ତା'ର ଇମ୍ପ୍ଲିମେଣ୍ଟେସନ୍ ପଦ୍ଧତି ସେଭଳି କରାଯାଉ, ତାହେଲେ ଚାଷୀ ସେଥିରେ ଯେମିତି କ୍ଷତିଗ୍ରସ୍ତ ହେବେ ନାହିଁ, ନହେଲେ ଚାଷୀଙ୍କର ସ୍ୱାର୍ଥ ବ୍ୟାହତ ହେଲେ ସେ ପାର୍ଲାମେଣ୍ଟରେ ଆକ୍ଟ ହେଇଥାଉ ଯାହା ଥାଉ, BJD ନିଶ୍ଚୟ ତା'ର ତୀବ୍ର ପ୍ରତିବାଦ କରିବ। ଶୀତଦିନ ଆରମ୍ଭରୁ ଦିଲ୍ଲୀ NCR ବାୟୁ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇଛି। ସେପଟେ ଆଗକୁ ଦୀପାବଳିକୁ ଦୃଷ୍ଟିରେ ରଖି NGT ବଡ଼ ନିଷ୍ପତ୍ତି ନେଇଛି। ଏହାକୁ ନେଇ ଦିଲ୍ଲୀ NCR November 30 ଯାଏଁ ବାଣ ଫୁଟାଇବା ଉପରେ କଟକଣା ଲଗାଇଛି NCT। ଏତତ୍ ବ୍ୟତୀତ ଯେଉଁ ରାଜ୍ୟରେ ବାୟୁମଣ୍ଡଳ ଦୂଷିତ ରହିଛି ସେଠାରେ କରୋନା ରୋଗୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏହି ପ୍ରତିବନ୍ଧକ ଲାଗୁ କରାଯିବ। NGT ର ନିର୍ଦ୍ଦେଶ ଅନୁଯାୟୀ ଦିଲ୍ଲୀ NCR ସମସ୍ତ ପ୍ରକାର ବାଣ ବିକ୍ରି ଏବଂ ବ୍ୟବହାର ଉପରେ November 9 ମଧ୍ୟରାତ୍ରିଠାରୁ 30 November ପର୍ଯ୍ୟନ୍ତ ପ୍ରତିବନ୍ଧକ ଲଗାଯାଇଛି। CDS ପରୀକ୍ଷାରେ ସଫଳତା ପାଇଁ ଆଦିତ୍ୟ ପରିଡ଼ାଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଟ୍ୱିଟ୍ ଜରିଆରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଆଦିତ୍ୟ ରାଜ୍ୟର ପ୍ରଥମ ମହିଳା ଯିଏକି ଏହି ସଫଳତା ପାଇଛନ୍ତି, ଏହାସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କମଲା ହାରିସ୍ ଆମେରିକା ଉପରାଷ୍ଟ୍ରପତି ହେବା ପରେ ଭାରତରେ ରହୁଥିବା ତାଙ୍କ ମାମୁଁ ଡକ୍ଟର ବାଲଚରଣ ଗୋପାଳ ପ୍ରତିକ୍ରିୟା ରଖିଛନ୍ତି। ଭାଣିଜୀର ବିଜୟରେ ସେ ଖୁସି ବ୍ୟକ୍ତ କରିଛନ୍ତି ଏବଂ କମଲା ରାଜନୀତିରେ ବହୁ ଆଗକୁ ଯିବେ ବୋଲି ସେ କହିଛନ୍ତି। ଏନେଇ ଆମ ପ୍ରତିନିଧି ଗଗନ ବିଶ୍ୱାଳ ତାଙ୍କ ମାମୁଁଙ୍କ ସହ ଆଲୋଚନା କରିଥିଲେ। ତେବେ ଆସନ୍ତୁ ଦେଖିବା ତାଙ୍କ ପ୍ରତିକ୍ରିୟା। ଯେଉଁ କମଲା ଜବ ଜିତା ଥା ନା ସବଚେ ମହତ୍ୱର ଇମ୍ପୋର୍ଟାନ୍ସ କ୍ୟା ବୋଲତେ ପତା ନାହିଁ ହିନ୍ଦୀ ମେ ଇମ୍ପୋର୍ଟାନ୍ସ ଆମେରିକା କେ ଲିଏ କିନ୍ତୁ ୱା ଅମେରିକା ମେ ପହଲେ 4 ସାଲ ସେ ଏସା ହୋ ରହା ଥା ଯେ ବ୍ଲାକ୍ ଲାଇଫ୍ସ ମ୍ୟାଟର କରୋନା ଭାଇରସ ସବ ସୋସାଇଟି କୁ ବ୍ରେକ୍ କର ରହା ଥା ଅଭି ବାଇଡ଼ନ ଅର କମଲା ଉନକୋ ସାଥ ଲାନା ଚାହିଏ ତୋ ଏ ବହୁତ ଅଚ୍ଛା ଚିଜ ହେ। ଦୂସରା ହେ ଯୋ ଅମେରିକନ ଇଣ୍ଡିଆନ୍ସ ଇଣ୍ଡିଆ ଯୋ ଇଣ୍ଡିଆ କେ ପରିବାର ଯୋ ହେଁ ଅର ଆଫ୍ରୋ ଅମେରିକନ୍ସ ହେଁ ଉନକୋ ସବ ଅଭି ଥୋଡ଼ା କନ୍ଫିଡେନ୍ସ ଆ ଗିଆ କି ଓ ବି ଏକ ଦିନ ଭାଇସ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟ ହୋ ସକତେ ହେଁ ଇସି ବାସ୍ତେ ଉସନେ ବୋଲା ଥା ମେ ପହଲେ ହୁଁ ଅର୍ ମେ ଲାଷ୍ଟ ନେ ହୁଁ। ସୋ ଅଭି ତକ ଯୋ ଇଣ୍ଡିଆନ୍ସ ହେ ବିଜନେସ୍ ମେ
सिलिकॉन वैली कंप्यूटर्स में यूनिवर्सिटीज़ में सबसे ऊंचा पोजीशन गए. ऑलरेडी बहुत यूनिवर्सिटीज़ में इंडियन प्रोफेसर बहुत ज़्यादा है, सिलिकॉन वैली में इंडियंस है, मगर पॉलिटिक्स में बहुत लोग नहीं थे. अभी वो भी पॉलिटिक्स में आना शुरू कर देंगे, वो बहुत अच्छा है. ଅନୁଗୁଳ ଜିଲ୍ଲା କିଶୋରନଗର ତହସିଲଦାର ଚାଷୀଙ୍କୁ ଉଠବାସ କରାଇବା ଘଟଣାରେ ନୂଆମୋଡ଼ ସୃଷ୍ଟି କରିଛି. ଚାଷୀଙ୍କୁ ଉଠବାସ କରାଇବାର ଭିଡ଼ିଓ ଭାଇରାଲ୍ ହେବା ପରେ ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି. ଏପଟେ ଭିଡ଼ିଓ ପରେ ଚାଷୀଙ୍କ ଅଡିଓ ଭାଇରାଲ୍ ହେବାରେ ଲାଗିଛି, ଯେଉଁଥିରେ ଉଠବାସ ହେଉଥିବା ଚାଷୀମାନେ କଥାବାର୍ତ୍ତା ହେଉଥିବା କୁହାଯାଉଛି. ଅଡିଓରେ ଥିବା ବାର୍ତ୍ତାଳାପ ଅନୁସାରେ ସେମାନେ ଚାଷ କରିବାକୁ ଯାଇନଥିଲେ, ଟିକେ ମଦ ପିଇ ଫେରୁଥିଲେ. ହଠାତ୍ ତହସିଲଦାର ଓ ପୋଲିସକୁ ଦେଖି ଭୟଭୀତ ହୋଇ ନିଜେ ବସ୍ରୁଟ୍ ହେଉଥିବାର କହୁଥିବା ଜଣାପଡ଼ୁଛି. ସେପଟେ କିଛି ଲୋକ ତହସିଲଦାରଙ୍କୁ ବିରୋଧ କରି କିଛି ଦୋକାନ ମଧ୍ୟ ବନ୍ଦ କରିଥିବା ବେଳେ ଦୋକାନ ଖୋଲା ଥିବାର ମଧ୍ୟ ଦେଖିବାକୁ ମିଳିଥିଲା. ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ କରୋନା ରୋଗ ନ ଡରିବା ପାଇଁ ଯେଉଁ ସରକାର ଯେଉଁ ଆଇନ କରିଛି ଗ୍ୟାଦରିଂ, ସେ ବିଷୟରେ ସେ ଦୃଢ଼ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ସେହି ଅନୁସାରେ ସେହି ଦୃଢ଼ ପଦକ୍ଷେପ ଗ୍ରହଣ କରିବା ଦ୍ୱାରା କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ବାଧା ପଡ଼ିଥିବାରୁ ସେମାନେ ଗୋଟେ ତାଙ୍କ ବିରୁଦ୍ଧରେ ଏଇଟା ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି. ନହେଲେ ସେ କାହାଠୁ ଲାଞ୍ଚ ନିଅନ୍ତି ନାହିଁ, ଲୋକମାନଙ୍କ କାମ ଠିକ୍ ଭାବରେ ସେ କରନ୍ତି. ତେଣୁ ସେ କୌଣସି ପ୍ରକାର ଦୁର୍ନୀତିଗ୍ରସ୍ତ ଲୋକ ନୁହନ୍ତି. ଶୁଣନ୍ତୁ, ଏବେ ତ ଆପଣ ଜାଣିଛନ୍ତି କରୋନା କେମିତି ମହାମାରୀ ଗୋଟେ ଚାଲିଛି, ସେହି ପରିପ୍ରେକ୍ଷୀରେ ଆମେ ସବୁଦିନ ପୋଲିସ ପ୍ରଶାସନ ଆଉ ମୁଁ ନିଜେ ପୋଲିସ ଆଇସିଙ୍କ ସାଙ୍ଗରେ ଯାଇକରି ଆମେ ଏନ୍ଫୋର୍ସମେଣ୍ଟ କରାହେଉଛି ମାସ୍କ ପାଇଁ, କେମିତି ଲୋକ ସଚେତନ ହେବେ ମାସ୍କ ପିନ୍ଧିକି ରହିବେ. କିନ୍ତୁ ଆମେ ଯେଉଁ ପରଦିନ ଆମେ ଯାଇଥିଲୁ ଯେ କଲେଜ ଛକରେ, ସେଠି ମାସ୍କ ପାଇଁ ଏନ୍ଫୋର୍ସମେଣ୍ଟ ହେଉଥିଲା. ସେହି ସମୟରେ ଆମେ ମାସ୍କ ପାଇଁ ଏନ୍ଫୋର୍ସମେଣ୍ଟ ବହୁତ ଗୁଡ଼ାଏ ଫାଇନ୍ ବି କରାହେଇଛି. ସେହି ସମୟରେ ଆମର ଦୁଇ ଜଣ ମଦ୍ୟପ ଏ ମୋପେଟ ଲୁନା ଗାଡ଼ିରେ ବାହାରିଥିଲେ, ସେ ସମୟରେ ତାଙ୍କୁ ଅଟକା ହେଇଥିଲା, ମାସ୍କ ପିନ୍ଧିନଥିଲେ. ମାସ୍କ ପିନ୍ଧିନଥିବା ତାଙ୍କୁ ତାଗିଦ କରାହେଲେ, କାହିଁକି ତୁମେମାନେ ମାସ୍କଟା ଠିକ୍ସେ ପିନ୍ଧୁନ, ପିନ୍ଧିବା କଥା. ସେହି ସମୟରେ ତାଙ୍କର ଯେତେବେଳେ ତାଙ୍କୁ ଯେହେତୁ ପୁଲିସ ଉପସ୍ଥିତ ଥିଲେ ତାଙ୍କର ଭୟ ଟିକେ ହେଇଥିଲା, ଆଉ ନିଜେ ନିଜେ ମଦ ନିଶାରେ ସେମାନେ ନିଜେ ନିଜେ ନିଜ ତରଫରୁ ଦୋକାନ ହୋଇକି ଏମିତି ଭୁଲ କରିବୁନି ବୋଲିକରି ଉଠବସ ହେଇଥିଲେ. ଏଇଟା ସତ କଥା ଯେ ସେମାନେ ମଦ ନିଶାରେ ହିଁ ସବୁ ଜିନିଷ କଲେ ଘଟଣାରେ ହେଲା. ଆଚ୍ଛା, ଗତକାଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ, କ'ଣ କ'ଣ ତଦନ୍ତ ଆଜି ପର୍ଯ୍ୟନ୍ତ ଆରମ୍ଭ ହେଲାଣି କି ଏପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲାଣି? ନାଇଁ, ଯାହା ମୁଁ ଶୁଣିଲି, ଏଇଟା ତ ଆପଣଙ୍କୁ ବି ଶୁଣୁଛି, ତଦନ୍ତ ପ୍ରକ୍ରିୟା କ'ଣ ଗୋଟେ ହେବ ବୋଲି ଏପର୍ଯ୍ୟନ୍ତ ମୋ ପାଖରେ ତ ଉପଜିଲ୍ଲାପାଳ କିଛି ସୂଚନା ଦେଇନାହାନ୍ତି କି ପୁରୀ ଜିଲ୍ଲାରେ ବଢ଼ୁଛି ଧଳା ଜହର କାରବାର। 257 ଗ୍ରାମର ବ୍ରାଉନ୍ ସୁଗାର ଜବତ କଲା କୁମ୍ଭାରପଡ଼ା ପୋଲିସ। ଜଣେ ଦମ୍ପତିଙ୍କ ସହ ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ପୁରୀ ନରେନ୍ଦ୍ର କୋଣ, ମଙ୍ଗଳା ସାହିର ରବିଚରଣ ମହାନ୍ତି ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ଦେଇ, ରାମିନୀ ମଲ୍ଲିକ, ଗଞ୍ଜାମ ଲୋକନାଥପୁରର ସଂଗ୍ରାମ କିଶୋରୀ ବିଷୋଇ ଓ ବ୍ରହ୍ମପୁର ବଡ଼ବଜାର ଗେଟ୍ ବଜାର କଲୋନୀର ଶିବାନନ୍ଦ ବେହେରା। ସେମାନଙ୍କଠାରୁ ଗୋଟିଏ କାର୍, ଗୋଟିଏ ମୋଟର ସାଇକେଲ ଜବତ କରିବା ସହ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତକାଲି ଚନ୍ଦନପୁର ଥାନା ପୋଲିସ 273 ଗ୍ରାମ ବ୍ରାଉନ୍ ସୁଗାର ଜବତ କରି ଜଣେ ମହିଳାଙ୍କ ସହ ଚାରି ଜଣଙ୍କୁ ଗିରଫ କରିଥିଲେ। ସେହିପରି ପୁରୀ ଜିଲ୍ଲା ସୋମନାଥପୁର ଛକରୁ ଜବତ ହୋଇଛି 298 ଗ୍ରାମର ବ୍ରାଉନ୍ ସୁଗାର। ଘଟଣାରେ ଛଅ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ଜଳେଶ୍ୱରରୁ ବ୍ରାଉନ୍ ସୁଗାର କାକଟପୁର ଓ ଅସ୍ତରଙ୍ଗକୁ ସପ୍ଲାଇ କରାଯାଉଥିଲା। ଗିରଫ ଅଭିଯୁକ୍ତ ହେଲେ ଜଳେଶ୍ୱର ମୁନା ଓରଫ ମୀର ରାହତ ଅଲ୍ଲି ଏବଂ ରୋଶନ, ପୁରୀ ବାସେଳି ସାହି ଅଞ୍ଚଳର ଅକ୍ଷୟ ଭୋଇ, ସିବିଚ୍ ଅଞ୍ଚଳର ଜ୍ୟୋତିରଞ୍ଜନ ମହାନ୍ତ, କାକଟପୁର ଅଞ୍ଚଳର ବାସୁଦେବ ଭୋଇ, ମଙ୍ଗୁ ଓରଫ ରାଜକିଶୋର ସ୍ୱାଇଁ ବୋଲି ଜଣାପଡ଼ିଛି। କୋଡ଼ିଏ ବର୍ଷ ପାକିସ୍ତାନର ଜେଲ୍ରେ ବନ୍ଦୀ ଜୀବନ କାଟିବା ପରେ ଭାରତ ଫେରିବେ। ସୁନ୍ଦରଗଡ଼ର ବିର୍ଜୁ କୁଲୁଙ୍କୁ ଆଣିବା ପାଇଁ ପଞ୍ଜାବର ଅମୃତସରରେ ପହଞ୍ଚିଛି ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଜଙ୍ଗା ଟୋଲି ଗ୍ରାମର ବିର୍ଜୁ କୁଲୁ ପାକିସ୍ତାନ ଜେଲ୍ରେ 20 ବର୍ଷରୁ ଉର୍ଦ୍ଧ ବନ୍ଦୀ ଥିଲେ ସେ। ଗତ ଅକ୍ଟୋବର 26 ତାରିଖରେ ଜେଲ୍ରୁ ମୁକୁଳିବା ପରେ ଅମୃତସରଠାରେ ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। କୋଡ଼ିଏ ବର୍ଷ ପାକିସ୍ତାନର ଜେଲ୍ରେ ବନ୍ଦୀ ଜୀବନ କାଟିବା ପରେ ଭାରତ ଫେରିଥିବା ସୁନ୍ଦରଗଡ଼ର
ବିର୍ଜୁ କୁଲୁଙ୍କୁ ଆଣିବା ପାଇଁ ପଞ୍ଜାବର ଅମୃତସରରେ ପହଞ୍ଚିଛି ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଜଙ୍ଗାଟୋଲି ଗ୍ରାମର ବିର୍ଜୁ କୁଲୁ ପାକିସ୍ତାନ ଜେଲ୍ରେ 20 ବର୍ଷରୁ ଉର୍ଦ୍ଧ ବନ୍ଦୀ ଥିଲେ ବିର୍ଜୁ। ଗତ ଅକ୍ଟୋବର 26 ତାରିଖରେ ଜେଲ୍ରୁ ମୁକୁଳିବା ପରେ ଅମୃତସରଠାରେ ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କୁ ରଖାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ପଞ୍ଜାବ ଅମୃତସରରେ ପହଞ୍ଚିଛି ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ସୁନ୍ଦରଗଡ଼ ପ୍ରତିନିଧି ସାଗର ଆମ ସହିତ ଯୋଡ଼ି ରହିଛନ୍ତି। ସାଗର, ଯେଉଁ ଖୁସି ଖବର ଆସୁଥିଲା ସମସ୍ତଙ୍କ ପାଇଁ, ସବୁ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, ଯେହେତୁ ନିଜ ଜନ୍ମମାଟିକୁ ଫେରିବେ ପାଖାପାଖି 20 ବର୍ଷ ପରେ, ଏବଂ ଇଏ ହେଉଛି 20 ବର୍ଷର ଅନ୍ତ ଘଟିବାକୁ ଯାଉଛି। ଅମୃତସରରେ ପହଞ୍ଚି ସାରିଛି ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍। କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି? ଦେଖନ୍ତୁ ମାଧୁରୀ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏକ ୱେଲଫେୟାର ଏକ୍ସଟେନସନ ଅଫିସର ବ୍ଲକର ତାଙ୍କର ନେତୃତ୍ୱରେ ଏକ 3 ଜଣିଆ ଟିମ୍ ଯାଇ ଉଦ୍ଧାର କରୁଛନ୍ତି ବିର୍ଜୁ କୁଲୁଙ୍କୁ। ସେମାନେ ଅମୃତସରରେ ପହଞ୍ଚି ଯାଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ତାଙ୍କୁ ବିଭିନ୍ନ ଫର୍ମାଲିଟି ପୁରା କରିବା ପରେ ତାଙ୍କୁ ସୁନ୍ଦରଗଡ଼କୁ ଅଣାଯିବ ଏବଂ ତାଙ୍କ ପାଇଁ ଏକ DMF ଫଣ୍ଡରୁ, ଯାହାକି ଜିଲ୍ଲା ଖଣିଜ ପାଣ୍ଠିର ଫଣ୍ଡରୁ, ତାଙ୍କୁ ଏକ ସ୍ୱତନ୍ତ୍ର ବୋଲେରୋ ଯୋଗେ ତାଙ୍କୁ ଅଣାଯିବାର ବ୍ୟବସ୍ଥା କରାଯାଇଛି। ଏବଂ ଯାହାକି ପରିବାର ବର୍ଗଙ୍କର ଯେଭଳି ଭାବରେ 25 ବର୍ଷର ଅପେକ୍ଷା ତାହା ପୂରଣ ହେବାକୁ ଯାଉଛି, ସେ 25 ବର୍ଷ ପୂର୍ବରୁ ନିଜ ପରିବାରରୁ ଯେତେବେଳେ ପରିବାରକୁ ଛାଡ଼ି ଚାଲିଯାଇଥିଲେ, ତାପରେ 5 ବର୍ଷ ବିଭିନ୍ନ ଝାଡ଼ଖଣ୍ଡର ଏକ ହୋଟେଲରେ କାମ କରିବା ପରେ, ତାପରେ ସେ ଭୁଲବଶତଃ ପାକିସ୍ତାନକୁ ଚାଲିଯାଇଥିଲେ ଏବଂ ପାକିସ୍ତାନରେ ତାଙ୍କୁ 20 ବର୍ଷ ଜେଲ୍ରେ ରଖାଯାଇଥିଲା ଏବଂ ଜେଲ୍ରେ ସେମାନଙ୍କୁ ତାଙ୍କୁ ବିଭିନ୍ନ ପ୍ରକାର ମାନସିକ ଯାହା ଯନ୍ତ୍ରଣା ମଧ୍ୟ ଦିଆଯାଇଥିଲା ବୋଲି ଯାହା ସୂଚନା ମିଳୁଛି। ଏବଂ ବର୍ତ୍ତମାନ ସେ ଯେତେବେଳେ ଭାରତକୁ ପୁଣି ଫେରି ଆସିଛନ୍ତି, ତାଙ୍କର ସାମାନ୍ୟ ମାନସିକ ସ୍ଥିତି ବର୍ତ୍ତମାନ ଠିକ୍ ନାହିଁ। ତାଙ୍କୁ ଅମୃତସରରେ ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କର ଯେତେବେଳେ କୋଭିଡ଼ ଟେଷ୍ଟ ନେଗେଟିଭ୍ ଆସିଥିଲା, ତାପରେ ତାଙ୍କୁ ଜିଲ୍ଲା ପ୍ରଶାସନର ଏକ ଟିମ୍ ଯାଇ ତାଙ୍କୁ ଉଦ୍ଧାର କରୁଛି। ଆଜ୍ଞା ସାଗର, କିନ୍ତୁ ଜାଣିବାକୁ ଚାହିଁବୁ, ଯେହେତୁ ଇଏ ଗୋଟେ ଖୁସିର ଖବର ଆମ ପାଇଁ, ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଯେହେତୁ ଓଡ଼ିଆ ପୁଅ ଓଡ଼ିଶା ମାଟିରେ ପହଞ୍ଚିବେ, କିନ୍ତୁ ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲାରେ ପହଞ୍ଚିବେ, ସ୍ୱତନ୍ତ୍ର ଟିମ୍ ଯାଇ ସେଠାରେ ତ ପହଞ୍ଚି ସାରିଛନ୍ତି ଜିଲ୍ଲା ପ୍ରଶାସନର, ସେଭଳି କୌଣସି ନିର୍ଦ୍ଧାରିତ ସମୟ ଧାର୍ଯ୍ୟ କରାଯାଇଛି କି ତାଙ୍କୁ ଫେରାଇ ଆଣିବାର? ଦେଖନ୍ତୁ, ସେମାନେ ଯେହେତୁ ବାଇ ରୋଡ଼ ଆସୁଛନ୍ତି ସୁନ୍ଦରଗଡ଼କୁ, ସେଥିପାଇଁ 2 ଦିନ ଲାଗିବ। ତେଣୁ 2 ଦିନ ପରେ ହିଁ ସେ ପହଞ୍ଚିବେ ବୋଲି ଯାହା ସୂଚନା ମିଳୁଛି। ଏବଂ ପରିବାର ବର୍ଗଙ୍କ କଥା ଯଦି କହିବା, ତାଙ୍କର ମଧ୍ୟରେ ଉତ୍କଣ୍ଠା ଜାରି ରହିଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଯେଭଳି ତାଙ୍କୁ ଥଇଥାନ କରାଯାଇପାରିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯଦି ଦେଖିବା, ତାଙ୍କର ବୟସ ପାଖାପାଖି 50ରୁ ଉର୍ଦ୍ଧ୍ୱ ହୋଇଯିବ, ତେଣୁ ସେ ବର୍ତ୍ତମାନ କୌଣସି କାର୍ଯ୍ୟ କରିବାକୁ କେତେଦୂର ସକ୍ଷମ ଏବଂ ତାଙ୍କ ପାଇଁ କିଭଳି ସୁନ୍ଦରଗଡ଼ର ସୋସାଇଟିରେ ମିଶିବା ପାଇଁ 25 ବର୍ଷ ପରେ ଯେତେବେଳେ ଆସୁଛନ୍ତି, ତାଙ୍କୁ କିଭଳି ଭାବରେ ଅସୁବିଧା ହେବ କି କିଛି ପ୍ରୋବ୍ଲେମ୍ ହେଲେ ତାଙ୍କୁ କିଭଳି ଭାବରେ ଥଇଥାନ କରାଯାଇପାରିବ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଜାଣିବାକୁ ଚାହିଁବୁ। ଯେହେତୁ ଆପଣ ସୁନ୍ଦରଗଡ଼ ଜିଲ୍ଲାରେ, ତ ଆପଣ ସେଠାକାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ପାଉଥିବେ ବା ଶୁଣିବାକୁ ପାଉଥିବେ, କିନ୍ତୁ ପ୍ରକୃତରେ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା କ'ଣ ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ, କେତେ ଖୁସି ବ୍ୟକ୍ତ କରୁଛନ୍ତି? ଦେଖନ୍ତୁ, ପରିବାର ବର୍ଗ ବିଶେଷ ଭାବରେ ଖୁସି ରହିଛନ୍ତି, କାରଣ 25 ବର୍ଷ ପୂର୍ବରୁ ଯିଏ ତାଙ୍କର ବିର୍ଜୁ କୁଲୁ ଯିଏ ହଜିଯାଇଥିଲା, ତାଙ୍କୁ ଫେରି ପାଉଛନ୍ତି। ଗୋଟେ ପ୍ରକାର ପରିବାର ବର୍ଗ ଭାବି ହିଁ ନେଇଥିଲେ ଯେ ତାଙ୍କର ଦେହାନ୍ତ ହୋଇଯାଇଛି ଏବଂ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜିବା ପରେ, ନିରାଶ ହେବା ପରେ ସେମାନେ ଭାବି ନେଇଥିଲେ ଯେ ବିର୍ଜୁ କୁଲୁ ଆଉ ନାହାନ୍ତି ବୋଲି। କିନ୍ତୁ ବର୍ତ୍ତମାନ ଯେତେବେଳେ ମିନିଷ୍ଟ୍ରି ଏକ୍ସଟର୍ନାଲ୍ ଆଫେୟାର୍ ମିନିଷ୍ଟ୍ରିରୁ ଯେତେବେଳେ ଖବର ଆସିଥିଲା ଯେ ସେ ବର୍ତ୍ତମାନ ବଞ୍ଚିଛନ୍ତି ଏବଂ ପାକିସ୍ତାନରୁ ତାଙ୍କୁ ଉଦ୍ଧାର କରାଯାଉଛି, ସେ ଭାରତ ସରକାରଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଇଥିଲେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ସାଗର ଆମ ସହିତ ଜଣାଇ ରହିଥିଲେ ଏବଂ 20 ବର୍ଷ ପରେ ପାକିସ୍ତାନରେ ବନ୍ଦୀ ଭାବେ ଜୀବନ କାଟିବା ପରେ ଏବଂ 20 ବର୍ଷ ପରେ ସେ ନିଜ ମାଟିକୁ ଫେରିବେ, ଯାହାକୁ ନେଇ ସମସ୍ତେ ଆଜି ଖୁସି ବ୍ୟକ୍ତ କରୁଛନ୍ତି।
ସେ ପରବର୍ତ୍ତୀ ଖବରକୁ ଭଦ୍ରକ ଜିଲ୍ଲା କଳାକାର ସଂଘ ପକ୍ଷରୁ 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। କରୋନା ମହାମାରୀ ପାଇଁ ସାଂସ୍କୃତିକ କାର୍ଯ୍ୟ ବନ୍ଦ ହୋଇଯାଇଥିବାରୁ ଏବେ ଦୁର୍ବିସହ ଜୀବନଯାପନ କରୁଛନ୍ତି ମେଲୁଡ଼ି ପାର୍ଟିର ମାଲିକ ଓ କଳାକାରମାନେ। ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣକୁ ଅନୁମତି ପ୍ରଦାନ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଏନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁ ଆଜି ଭଦ୍ରକ କଳାକାର ସଂଘ ଓ ମେଲୁଡ଼ି ମାଲିକମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। 7 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ସେମାନେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ ନ୍ୟୁଜ୍। ନମସ୍କାର।